ଜୟ ଜଗନ୍ନାଥ ସାଙ୍ଗମାନେ, ନାରାୟଣ ଜନସେବା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ। ଲାଷ୍ଟ ଆମେ କଥା ହେଇଥିଲେ ସୁଭଦ୍ରାର ଯଦି କିଛି କାହାର ଅସୁବିଧା ଅଛି, ପେଣ୍ଡିଂ ପଡ଼ିଛି, ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ରିଜେକ୍ଟ ହେଇଛି, ତାର କେମିତି ସମାଧାନ ହେବ, କି କାହାକୁ ମିଳିବ କି କାହାକୁ ମିଳିବ ନାହିଁ। ୟା ଭିତରେ ଗୁଡ଼େ ଦିନ ବନ୍ଦ ହେଇଗଲା। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଥିଲା ମୋର, ମୁଁ ଅନଲାଇନ୍ ଆସିପାରୁନଥିଲି। ଆଜି ଆମେ ଷ୍ଟାର୍ଟ କରୁଛେ ସିଏମ୍ କିଷାନ ଆଉ ପିଏମ୍ କିଷାନ ବିଷୟରେ। କିଏ ଆବେଦନ କରିପାରିବେ, କାହାକୁ ମିଳିବ କାହାକୁ ମିଳିବନି, କେତେ ଟଙ୍କା ଆସିବ, କେବେ ମିଳିବ, ଏସବୁ ଜିନିଷ ଉପରେ ପ୍ରଥମ ଥର ଆମେ ଯଦି ଦେଖିବା ସିଏମ୍ କିଷାନ ଆଉ ପିଏମ୍ କିଷାନ। ସିଏମ୍ କିଷାନ ମାନେ ହେଉଛି ଯେଉଁଟାକି ଆଗୁଆ ଥିଲା କାଳିଆ ଯୋଜନା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଓଡ଼ିଶାରେ ସିଏ କରିଥିଲେ କାଳିଆ ଯୋଜନା। ସେଟାକୁ ବର୍ତ୍ତମାନ ନା ଚେଞ୍ଜ କରିକି ହେଇଯାଇଛି ସିଏମ୍ କିଷାନ। ସିଏମ୍ ଚିଫ୍ ମିନିଷ୍ଟର, କିଷାନକୁ ଚିଫ୍ ମିନିଷ୍ଟର ଦେଉଛନ୍ତି ପଇସା ଓଡ଼ିଶାର ଗଭର୍ଣ୍ଣମେଣ୍ଟର, ସେଇଟା ହେଲା ସିଏମ୍ କିଷାନ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଏମ୍ କିଷାନ ମାନେ ପ୍ରାଇମ୍ ମିନିଷ୍ଟର, କିଷାନକୁ ଦେଉଛନ୍ତି ଟଙ୍କା ଯେଉଁଟା, ସେଇଟା ହେଲା ପିଏମ୍ କିଷାନ। ସିଏମ୍ କିଷାନ ଆସୁଛି ଆମର ବର୍ଷକୁ 2 ଥର, ପ୍ରତି 6 ମାସରେ ଥରେ ଆସିବ। ଆଉ ପିଏମ୍ କିଷାନ ପ୍ରତି 4 ମାସରେ ଥରେ ଆସିବ। ଇଏ ସବୁ 2,000 ଲେଖେ ସିଏ ନର୍ମାଲି 2,000 ଲେଖେ, ଯେଉଁଟାକି ଆମର ଭୂମିହୀନକୁ ତ ମିଳିବ କେବଳ 12,500 ଟଙ୍କା। ପ୍ରଥମ କିସ୍ତିରେ ଆସିବ 5,000, ତାପରେ କିସ୍ତିରେ 5,000, ତାପରେ ଆସିବ 2,500, ହେଇଗଲା 12,500। କିନ୍ତୁ ଯେଉଁମାନେ କ୍ଷୁଦ୍ର ଚାଷୀ ସେମାନଙ୍କୁ ସିଏମ୍ କିଷାନରୁ 2,000 ଲେଖେ ପ୍ରତି 6 ମାସରେ ଥରେ, ପିଏମ୍ କିଷାନ ମାଧ୍ୟମରେ ପ୍ରତି 4 ମାସକୁ ଥରେ ଆସିବ। ଏମିତି କରି ଇଏ 2 2 4,000, ପିଏମ୍ କିଷାନର 2 ତାରିଖ 6,000, 10,000 ଟଙ୍କା ପ୍ରତିବର୍ଷ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଚାଷୀଙ୍କ ଉନ୍ନତି ପାଇଁ ପ୍ରତିବର୍ଷ ଯୋଗାଇ ଦେଉଛନ୍ତି। ହେଲେ କିଛି ଚାଷୀ ରହିଛନ୍ତି ଯେଉଁମାନେ କି କେବଳ ସିଏମ୍ କିଷାନ ପାଉଛନ୍ତି, କିଛି ଚାଷୀ ଅଛନ୍ତି କେବଳ ପିଏମ୍ କିଷାନ ପାଉଛନ୍ତି, ଆପ୍ଲାଏ କରୁଛନ୍ତି, ହେଉନାହିଁ। କିନ୍ତୁ କ'ଣ ଅସୁବିଧା ଅଛି ତାହା ଆଜି ଆମେ ଦେଖିବା। ୟା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ କିଛି ଅପଡ଼େଟ୍ ଆସିଲେ ଆପଣ ପ୍ରଥମେ ଜାଣିପାରିବେ। ଆଉ ଯଦି କିଛି କ୍ୱେଶ୍ଚିନ୍ ପଚାରିବାର ଅଛି ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ପ୍ରଥମେ ଆସିବା ଆମେ ସିଏମ୍ କିଷାନ। ସିଏମ୍ କିଷାନରେ 2 ଭାଗରେ, ଗୋଟେ ହେଲା କ୍ଷୁଦ୍ର ଚାଷୀଙ୍କୁ ମିଳିବ, ଆଉ ଗୋଟେ ହେଲା ଭୂମିହୀନକୁ ମିଳିବ। ଭୂମିହୀନକୁ ମୁଁ କହୁଥିଲି, ଭୂମିହୀନ କେଉଁମାନେ ଯିବେ କ୍ୟାଟେଗୋରୀରେ? ଯେଉଁମାନଙ୍କର ବିଲପଟା ନାହିଁ, 5 ଡିସିମିଲ୍ରୁ କମ୍ ବିଲପଟା ଅଛି, କିମ୍ବା ବିଲପଟା ନାହିଁ କେବଳ ଘରବାରି ପଟା ଅଛି, କି ଘରବାରି ପଟା ବି ଯଦି ବି ନାହିଁ କିନ୍ତୁ ରାସନ କାର୍ଡ଼ରେ ନାଁ ଥିବା ଦରକାର। ସିଏମ୍ ହୁଅନ୍ତୁ ପିଏମ୍ ହୁଅନ୍ତୁ, ଯେଉଁ ପଇସା ପାଇଲେ ବି ମ୍ୟାଣ୍ଡେଟୋରୀ ରହୁଛି ଆମର ରାସନ କାର୍ଡ଼। ରାସନ କାର୍ଡ଼ ଆବେଦନ ସମୟରେ ଦରକାର ପଡ଼ିବ ନାହିଁ, କିନ୍ତୁ ରାସନ କାର୍ଡ଼ରେ ନାଁ ଥିବା ଦରକାର। ଆଉ ପ୍ରତି ପରିବାରରେ ଯଦି ରାସନ କାର୍ଡ଼ରେ ଜଣେ କିଏ ପାଉଛନ୍ତି, ମାନେ ପ୍ରତି ରାସନ ପିଛା ଜଣେ ହିଁ ସୁବିଧା ପାଇପାରିବେ, ଅନ୍ୟମାନେ ପାଇପାରିବେ ନାହିଁ। ଅଲଗା ରାସନ କାର୍ଡ଼ ହେଲେ ହିଁ ଆଉ ଜଣେ ତା ଭିତରୁ ଜଣେ ଆବେଦନ କରିପାରିବେ। ସିଏମ୍ କିଷାନରେ କ୍ଷୁଦ୍ର ଭୂମିହୀନ ଚାଷୀଙ୍କ ପାଇଁ ଡକୁମେଣ୍ଟ ହେଲା ଆଧାର କାର୍ଡ଼, ଆଧାର ଲିଙ୍କ ମୋବାଇଲ ନମ୍ବର, ମୋବାଇଲ, ଆଉ ରହିଲା ଆମର ଜବ୍ କାର୍ଡ଼। ଇଏ ହେଇଗଲେ ଆମେ ଭୂମିହୀନର ଆପ୍ଲାଏ କରିପାରିବା। ଆଉ ଯେଉଁଟା କହୁଥିଲି କି ଆମର ପ୍ରଥମେ 5,000, ତାପରେ ଆସିବ 6 ମାସରେ 5,000, ପୁଣି 6 ମାସରେ 2,500, 12,500 ଆସିବ। ଆଉ ଆସିବ ନାହିଁ, କେବଳ 12,500 ହିଁ ଆସିବ। ଏଇଟା ଦେଉଛନ୍ତି ସରକାର ଆମର। ଭୂମିହୀନ ତ ଭୂମି ନାହିଁ, ଚାଷ କରିବେ ସେମାନେ, ଯେଉଁ ରହିଲା ଅଲଗା ଛେଳି ହୁଅନ୍ତୁ, ଗାଈ ହୁଅନ୍ତୁ, ମାଛ ହୁଅନ୍ତୁ, କ୍ଷୀର ବିଜନେସ୍ ହଉ, ଯେଉଁଟାକି ଭୂମି ଲାଗୁନାହିଁ, ବିଲ ଲାଗୁନାହିଁ, ଚାଷୀ କିନ୍ତୁ ଏଇସବୁ ଚାଷ କରୁଛନ୍ତି, ଗୃହପାଳିତ ପଶୁ, ଯେଉଁଟାକି ବୃତ୍ତି ମେଣ୍ଟାଇବା ପାଇଁକା, ବୃତ୍ତି କରୁଛନ୍ତି, ଗୁଜୁରାଣ ମେଣ୍ଟାଇବା ପାଇଁ। ଇଏ ହେଲେ ଭୂମିହୀନ ଏତିକି ହିଁ ପାଇବେ, 12,500। ତାପରେ ଦେଖିବା କ୍ଷୁଦ୍ର ଚାଷୀ। କ୍ଷୁଦ୍ର ଚାଷୀ ଯେଉଁମାନଙ୍କର ଅଧିକ ପଟ୍ଟା ନଥିବ, ମାନେ ଦେଖିବା ଯଦି ଆମେ ସାଜିରେ ବି ଯଦି ବି ଅଛି, ଯେଉଁଟା କହନ୍ତି ଆମେ 3-4 ଜଣ କି 2 ଜଣଙ୍କର ପଟ୍ଟା ବି ଅଛି, ବଡ଼ ପଟ୍ଟାଟା ବି ଅଛି, କିନ୍ତୁ ସେଇଟା ସାଜିରେ ପଳେଇ ଆସୁଛି, ସେଇଟା ଭାଗ ହେଇକି ତ କମ୍ କମ୍ ସେୟାର ଆସୁଛି, ସେଇଟା ବି କ୍ଷୁଦ୍ର ଚାଷୀ ସେମାନେ ହେଇପାରିବେ। ଏଥିରେ ଆମର ଯଦି ଦେଖିବା 1 ଏକରରୁ କମ୍ ଯେଉଁମାନଙ୍କର ଅଛି,
ସେମାନଙ୍କୁ ଆମେ ଯଦି ଆମେ କହିପାରିବା କ୍ଷୁଦ୍ର ଚାଷୀ ଆମେ ଯୋଉଟା ଅପଡେଟ୍ କରିବା କମ୍ପ୍ୟୁଟର ଅଧିକ ପଟା ଥାଇପାରେ କାହାର କିନ୍ତୁ ଆମେ ସବୁ ଅପଡେଟ୍ କରିବା ନାହିଁ ଅପଡେଟ୍ କଲେ ସେଟା ଗୃହ ଚାଷୀ ଆସିଲେ ଆରି ତାକୁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେବା ଦରକାର ନାହିଁ ସେ ନିଜେ ସ୍ୱାବଲମ୍ବୀ ତେଣୁକରି ଆମେ କ୍ଷୁଦ୍ର ଚାଷୀ ଅଳ୍ପ ଆମେ ରେଜିଷ୍ଟ୍ରେସନ କରିବା କୃଷକ ଓଡ଼ିଶା ଅପଡେଟ୍ ପ୍ରଥମେ ଥିବା ଦରକାର କି ଯଦି ନୂଆ ଅପଡେଟ୍ କରୁଛନ୍ତି ପ୍ରଥମେ କୃଷକ ଓଡ଼ିଶା ଅପଡେଟ୍ ହେବ ତାପରେ ହେଉଛି ସିଏମ୍ କିଷାନ ଆପ୍ଲାଏ କରାହେବ ଦୁଇଟା ଗୋଟେ ପୋର୍ଟାଲ ହୋଇଯାଇଛି ବିଜେପି ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ରେ ଆସିଲା ପରେ ସିଏମ୍ କିଷାନ ଆଉ ପିଏମ୍ କିଷାନକୁ ଗୋଟେ ପୋର୍ଟାଲ କରିଦେଇଛନ୍ତି ଯେଉଁମାନଙ୍କର ଗୋଟେ ସିଏମ୍ ଆସୁଛି କିମ୍ବା ପିଏମ୍ ଆସୁନି ପିଏମ୍ ଆସୁଛି କିମ୍ବା ସିଏମ୍ ଆସୁନି ଏଇଭଳିଆ ହେଇକି ରହିଛି ସେମାନେ ଜାଣନ୍ତି ଯେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ଆଉ ସେ ଭାବୁଛନ୍ତି ଆମର ତ ଗୋଟେ ଆସୁଛି ସବୁବେଳେ ଆସୁଛି ସେୟା ନୁହଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଛନ୍ତି ଏଇ ଅପଡେଟ୍ ଟାଇମ୍ରେ ଯେଉଁମାନେ ଅପଡେଟ୍ କରୁଛନ୍ତି କି ଯେଉଁମାନେ ବି କରିନାହାନ୍ତି ଅପଡେଟ୍ ଟାଇମ୍ଟା ଚାଲିଛି ବୋଲି ବର୍ତ୍ତମାନ ପଇସା ଆସୁଛି ଯେତେବେଳେ ଟାଇମ୍ ପଳେଇବ ୟା ଭିତରେ ଯେଉଁମାନେ କରିନଥିବେ ସେମାନଙ୍କର ଏଥିରୁ ନାଁଟେ କଟିଯିବ ଯେମିତିକି ଆମର ଦେଖିବା ବର୍ତ୍ତମାନ ବି ରାସନ କାର୍ଡ଼ର KYC ପେଣ୍ଡିଂ ଅଛି କିନ୍ତୁ ସେମାନେ ଚାଉଳ ପାଉଛନ୍ତି ଏଇଟା ଅପଡେଟ୍ ଟାଇମ୍ ଚାଲିଛି ଯେତେବେଳେ ଅପଡେଟ୍ ଟାଇମ୍ ସରିଯିବ ଯେଉଁମାନଙ୍କର KYC ହେଇନାହିଁ ରାସନର ସେମାନେ ରାସନ କାର୍ଡ଼ରୁ ନାଁ କଟିଯିବ ଛାଡ଼ନ୍ତୁ ରାସନ କାର୍ଡ଼ ଉପରେ ଆମେ ଆଉ ଗୋଟେ ଭିଡ଼ିଓ ଆଣିବା ଯେଉଁମାନଙ୍କର ଗୋଟେ ବି ଆସୁଛି ସିଏମ୍ ଆସୁଛି କିଷାନ ଆସୁଛି କିମ୍ବା ପିଏମ୍ କିଷାନ ଆସୁଛି ସେମାନେ ଜାଣନ୍ତି କିଛି ପ୍ରୋବ୍ଲେମ୍ ଅଛି ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣ ଯାଇକି ଚେକ୍ କରିପାରିବେ ଯେ କ'ଣ ଅସୁବିଧା ହେଇଛି ସେମାନଙ୍କର କୃଷକ ଓଡ଼ିଶା ଅପଡେଟ୍ରେ ଅସୁବିଧା ହେଇଥିବ କି ସିଏମ୍ କିଷାନ କି ଆପ୍ଲାଏରେ ଅସୁବିଧା ଥିବ ସେଟାକୁ କରେକ୍ସନ୍ କରିକି ପୁଣି ଥରେ ଆପ୍ଲାଏ ହେବ ଆଉ ଗୋଟେ ଭଲ ଜିନିଷ ବର୍ତ୍ତମାନ ଚାଲିଛି ଧରାଯାଉ ଗୋଟେ ଲୋକର ଚାଷୀ ଅଛି ମାନେ କ'ଣ ହେଇଛି ବିଲ ପଟ୍ଟା ଅଛି କିନ୍ତୁ ଭୁଲ ବଶତଃ ସେଟା ଆବେଦନ ହେଇଯାଇଛି ଭୂମିହୀନରେ 12,500 ତାଙ୍କୁ ମିଳିଯାଇଛି ଆଉ ମିଳୁନାହିଁ ବର୍ତ୍ତମାନ ଅପଡେଟ୍ ଚାଲିଛି ଯେ ସେମାନେ ଭୂମିହୀନରୁ ଭୂମିକୁ ହେଇପାରିବେ ତାଙ୍କର ବିଲ ପଟ୍ଟା ଅପଡେଟ୍ କରି ଆପ୍ଲାଏ କରିହେବ ଇଏ ଗଲା ଗୋଟେ ଜିନିଷ ଯେଉଁଟାକି ସବୁଠୁ ବଡ଼ ଅପଡେଟ୍ ଯଦି ଆମେ କହିବା ଏଇଟା ଆଗରୁ ହେଉନଥିଲା ବର୍ତ୍ତମାନ ଚାଲିଛି ଆଉ ରହିଲା ଯେଉଁମାନଙ୍କର ଦୁଇଟା ଆଗରୁ ଗୋଟେ ବି କିଛି ପ୍ରୋବ୍ଲେମ୍ ହେଉଛି ଆସୁନି ସେଇଟା ଅପଡେଟ୍ କରିଦେବେ ଆଉ ରହିଲା ପିଏମ୍ କିଷାନ ବର୍ଷକୁ ଆସିବ 3 ଥର ଇଏ ଆସିବ 2 ଥର 10,000 ଆସିବ ଯେଉଁମାନେ ବି ଅପଡେଟ୍ କରିନାହାନ୍ତି କରିନିଅନ୍ତୁ ଯଦି କାହାର କିଛି କ୍ୱେଶ୍ଚିନ୍ ପଚାରିବାର ଅଛି ଆପଣ ପଚାରିବେ ରହିଲେ ଧନ୍ୟବାଦ।